ତୁମେ କାହିଁକି ହସୁଛ? Why are you laughing? ତୁମେ ତାକୁ ଜାଣ କି? Do you know him? ତୁମେ ମୋତେ ଶୁଣିପାରୁଛ କି? Can you hear me? ହଁ ମୁଁ ଶୁଣିପାରୁଛି। Yes, I can hear. ହଁ ମୁଁ ତାକୁ ଜାଣେ। Yes, I know him. ମୁଁ ବହୁତ ଖୁସି ଅଛି। I am so happy. ମୁଁ ଜଣେ ଛାତ୍ର। I am a student. ରାତିରେ ଆସ। Come at night. ମୋତେ କିଛି ଫରକ ପଡ଼ୁନି। I don't care. ମୋତେ କିଛି ଦିଅ। Give me some. ମଜା କରନି। Don't fun. ଚିତ୍କାର କରନି। Don't scream. ଜଲ୍ଦି ଯାଅ। Go fast. ଏହା ସତ କି? Is it true? ମୁଁ ରାଜି ନୁହେଁ। I don't agree. ଏହାକୁ ପୋଛ। Wipe it. କ'ଣ ପାଇଁ? Forward. ଏହାକୁ କରନି। Don't do it. Thanks for watching.